ସମୟ ପାଖାପାଖି ମଧ୍ୟାହ୍ନ 12:50। ଆମେ ଅଛୁ ଛତ୍ରପୁରସ୍ଥିତ ଉଠା ଜଳସେଚନ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ 12:50 ହେଇଛି ମଧ୍ୟାହ୍ନ ସମୟ। ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ଅଫିସ୍ ରହିଛି ସରକାରୀ କାର୍ଯ୍ୟାଳୟ, ଏଠି ତାଲା ଝୁଲୁଛି। ଦେଖିପାରୁଥିବେ ସିଧାସଳଖ ଏଇ ଯେଉଁ ଅଫିସ୍ ରହିଛି, ଅଫିସ୍ ସମ୍ମୁଖରେ ତାଲା ଝୁଲୁଛି। ଇଏ ଗୋଟିଏ ଦିନର କଥା ନୁହେଁ, ବାରମ୍ବାର ପ୍ରତ୍ୟେକ ଦିନ ଏଇଭଳି ଭାବେ ତାଲା ଝୁଲୁଛି। ଆଉ ଚାଷୀମାନେ ଯେଉଁ ଆସୁଛନ୍ତି ଯେଉଁଭଳି ଭାବେ ଅଭିଯୋଗ ନେବାକୁ, ଗାଁର ବୋରୱେଲ୍ ଖରାପ, ତ ଚାଷୀଙ୍କ ତ ସମସ୍ୟା ଯାହା ଅଛି ନେବା ଆସୁଛନ୍ତି, ଚାଷୀମାନେ ଏଠୁ ନିରାଶ ହୋଇପଡ଼ୁଛନ୍ତି। ଯେତେବେଳେ ଆମେ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ରମ୍ଭାଞ୍ଚଳ ଯେତେବେଳେ ଖବର ପ୍ରସାରଣ କରୁଛୁ ଯେ ଉଠା ଜଳସେଚନ ବିଭାଗ ଯେଉଁଭଳି ଭାବେ ଉଠା ଜଳସେଚନ ପକ୍ଷରୁ ଯେଉଁ ବୋରୱେଲ୍ ଯୋଗାଯାଇଥିଲା, ବୋରୱେଲ୍ ଯେଉଁଭଳି ଭାବେ ଖରାପ ମଧ୍ୟ ସହିତ ବିଲ୍ ଆସୁଥିଲା, ଆଉ ଯେଉଁ ଠିକାଦାରମାନେ ଥିଲେ, ଠକାଦାରମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ନିମ୍ନମାନର କାମ କରି ଠକି ଯାଇଥିଲେ। ତ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ଇଏ ତ ପାଖାପାଖି ଯେଉଁ 12:50 ହେଲାଣି ମଧ୍ୟାହ୍ନ ସମୟ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଫିସ୍ ଖୋଲା ଯାଇନାହିଁ, ଯେଉଁଭଳି ଭାବେ ତାଲା ଝୁଲୁଛି ବଡ଼ଟ। ଏ ଖାଲି ଗୋଟିଏ ଦିନ ସମୟ ସିନେ, ପ୍ରତ୍ୟେକ ଦିନ ଏଭଳି ଭାବେ ସମୀକ୍ଷା। ସରକାରଙ୍କ ତରଫରୁ 5G କଥା କୁହାଯାଉଛି, ମୋ ସରକାର କଥା କୁହାଯାଉଛି। ଦେଖିପାରୁଥିବେ ବଡ଼ ବଡ଼ ମଧ୍ୟ ବୋର୍ଡ଼ ମରାଯାଇଛି, ମୋ ସରକାର 5G ଯେଉଁଭଳିଆ, ଯେଉଁ 5G ଭିତରେ ଯେଉଁ ଟାଇମ୍ ଆସୁଛି ସମୟାନୁବର୍ତ୍ତିତା, ଏ ସମୟାନୁବର୍ତ୍ତିତା ଏଠି ଅଭାବ ଦେଖାଦେଇଛି, ସେଥିଯୋଗୁଁ ଏଠି ତାଲା ଝୁଲୁଛି। ଦେଖିପାରୁଥିବେ ସେଇଟା ସଦୃଶ୍ୟ। ଆଉ ଚାଷୀ ଆସି ଏଠାରେ ନିରାଶ ହୋଇପଡ଼ୁଛନ୍ତି, କାହିଁକିନା ଚାଷୀଙ୍କର ଅନେକ ଅଭିଯୋଗ ଥାଏ ଯେ ଆମର କାହିଁକି ବୋରୱେଲ୍ରୁ କାହିଁକି ପାଣି ଉଠାଯାଉନି, ନିମ୍ନମାନର କାହିଁକି କାମ ହେଲା, ଏଭଳିଆ ଅନେକ ଅଭିଯୋଗ ନିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଅଫିସ୍ରେ ତାଲା ଝୁଲୁଛି, ସେଥିପାଇଁ ଚାଷୀ ନିରାଶ ହେଉଛନ୍ତି। ଆମ ସହ ଚାଷୀ ଅଛନ୍ତି, ଚାଷୀଙ୍କର ପ୍ରତିକ୍ରିୟା ନେବା। ଏ କ'ଣ କହିବେ, ଆମେ ଦେଖିଲୁ ଇଏ ଖାଲି ଗୋଟିଏ ଦିନ ସମସ୍ୟା ନାହିଁ, ଆପଣମାନେ ଭିତରେ ଏଇଭଳି ଭାବେ ଅନେକ ଦିନ ସମସ୍ୟା ଏଭଳି ଭାବେ ଲାଗି ରହିଛି ଯେ ତାଲା ଝୁଲୁଛି। ଗୋଟେ ପଟେ ଯେଉଁ ସରକାର କହୁଛନ୍ତି 5G କଥା କହୁଛନ୍ତି, କିନ୍ତୁ ପ୍ରତ୍ୟେକ ଆଜି ଦେଖିଲେ ଆପଣ 5G ସମୟ ନିବର୍ତ୍ତ ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଉଠା ଜଳସେଚନ ବିଭାଗ ଜରିଆରେ ଚାଷୀମାନେ ବହୁତ ଉପକୃତ ହେଉଥିଲେ ଆଗରୁ। ଯେତେବେଳେ ଯେତେବେଳେ ପାଣି ପଞ୍ଚାୟତ ଗଠନ କରାହେଲା, ପାଣି ପଞ୍ଚାୟତ ଗଠନ କରାହେଲା, ଆସ୍ତେ ଆସ୍ତେ ସବୁଯାକ ଚାଷୀମାନଙ୍କ ସବୁ ଦିଆ ହେଇଗଲା, ଚାଷୀମାନଙ୍କ ଖାନ୍ଦରେ ଭାର ସବୁ ଦିଆ ହେଇଗଲା। ଫଳରେ ସେ ବହୁତ ମାନେ ବର୍ତ୍ତମାନ ପମ୍ପ ଗୁଡ଼ିକ ଅକାମ ହୋଇ ପଡ଼ିରହିଛି, କେଉଁ ଗୋଟେ ମୋଟର ଖରାପ ହୋଇଯାଇଛି, କାହାର ଷ୍ଟାର୍ଟର ଖରାପ ହୋଇ ପଡ଼ିରହିଛି, କାହାର ଘର ନାହିଁ, ଯେଉଁ ଘର ବି ନାହିଁ, ଆଉ ତା ସଙ୍ଗେ ସଙ୍ଗେ କେନାଲ ମଧ୍ୟ କେଉଁଟା ନାହିଁ। ଏମିତି ଯାହାଫଳରେ ବର୍ତ୍ତମାନ ଉଠା ଜଳସେଚନ ଯେଉଁ ନିଗମ ଅଛି ବର୍ତ୍ତମାନ ସେଇଟା ପଙ୍ଗୁ ଅବସ୍ଥାରେ ପଡ଼ିରହିଛି, କୌଣସି ଅଫିସର ମଧ୍ୟ ଶୁଣୁନାହାନ୍ତି, ବୁଝୁନାହାନ୍ତି। ତେଣୁ ଆମେ ବାରମ୍ବାର ଆସି ଆମେ ଜଣାଇଛୁ, 2 ବର୍ଷ ହେଲା ଛତ୍ରପୁର ବ୍ଲକର 9 ମାନେ ଆପଣଙ୍କର କମ୍ୟୁନିଟି ବୋରୱେଲ୍ କରିବା ପାଇଁ ଆମେ ଆବେଦନ କରୁଛୁ। କେବଳ ବରଙ୍ଗର ହିଁ 2 ଆମର କରାହେଇଛି, ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ତୁମେ ଗଭର୍ଣ୍ଣମେଣ୍ଟକୁ ପଠାଅ। ହଁ, ପଠେଇ କରୁନାହାନ୍ତି, କିଏ ମଧ୍ୟ ଶୁଣୁନାହାନ୍ତି ମଧ୍ୟ। ଆପଣ ଆଗରୁ ଏମିତି କେତେଥର ଆସୁଛନ୍ତି, କି ତାଲା ଝୁଲୁଛି କେମିତି ଭାବେ ଦେଖିଛନ୍ତି? ମୁଁ ଆଗରୁ ମଧ୍ୟ 2-3 ଆସିଛି, ତେଣୁ କହିବାକୁ ଗଲେ କୌଣସି ଅଫିସର ମଧ୍ୟ ମାନେ ଏଇଠି ପୁରା ରହନ୍ତିନି, ଆଉ କେବଳ ଗୋଟେ ଥରେ ବି ଆସିଥିଲି, ଥରେ ତାଙ୍କର ଜଣେ ପିଅନ୍ ଜଣେ ଥିଲେ, ଆଉ କୌଣସି ଅଫିସର ଏଠି କି ପ୍ରାୟ ଦେଖାହେବନି। ଯେ ଫୋନ୍ କଲେ ମଧ୍ୟ ହଁ ହଁ ଆମେ କାମ କରୁ ବୋଲି କହୁଛନ୍ତି, ମାତ୍ର ଅଫିସର ଏଇଠିକି ଆସୁନାହାନ୍ତି କି କୌଣସି ଫିଲ୍ଡକୁ ମଧ୍ୟ, ସେମାନେ ଯେଉଁମାନେ ମଧ୍ୟ କୌଣସି ଫିଲ୍ଡକୁ ଯାଉନାହାନ୍ତି କି ଚାଷୀମାନଙ୍କ ସମସ୍ୟା ବୁଝୁନାହାନ୍ତି କି ଏଲ୍ଆଇ ପଏଣ୍ଟ ବର୍ଷ ବର୍ଷ ଧରି ଖରାପ ହୋଇଥିଲେ ମଧ୍ୟ ସେମାନେ ଏଥିପ୍ରତି ସେମାନେ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଏଇ ବିଭାଗ ପଙ୍ଗୁ ଅବସ୍ଥାରେ ପଡ଼ିରହିଛି। ଯେଉଁଟାକି ଚାଷୀମାନେ ଖରାଦିନେ ଲକ୍ଷ ଲକ୍ଷ ଟଙ୍କାର ଚିହ୍ନାବଦାମ କରୁଥିଲେ, ଲଙ୍କା ମରିଚ କରୁଥିଲେ, କେବଳ ଏଲ୍ଆଇ ପଏଣ୍ଟ ଯୋଗୁଁ ଆମ ଚାଷୀମାନେ ଉପକୃତ ହେଉଥିଲେ, ବର୍ତ୍ତମାନ ସେଇଟା ପଙ୍ଗୁ ଅବସ୍ଥାରେ ପଡ଼ିରହିଛି। ତେଣୁ ଏଥିପାଇଁ ଆମେ ଦାବି କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ପାଖରେ ଆମେ ଦାବି କରୁଛୁ ଯେ ଯେତେ ଆମର ପମ୍ପ ଅଛି ସବୁଟା ତୁରନ୍ତ କେମିତି କାର୍ଯ୍ୟକାରୀ କରାଯାଉ, ସବୁଟା କେମିତି ଆଉଥରେ କାର୍ଯ୍ୟକ୍ଷମ କରାଯାଉ, ଚାଷୀମାନଙ୍କୁ ନୂଆରେ ଯେଉଁ ଆଉଥରେ ପୁଣି ଦିଆଯାଉ, ଯେଉଁ କଣ୍ଟ୍ରାକ୍ଟରକୁ ସେମାନେ ସବୁ ଦେଉଛନ୍ତି, ଫଳରେ ଅଧିକାଂଶ ପମ୍ପ ସେମାନେ ନିର୍ମାଣର କାମ କରୁଛନ୍ତି, ପାଣି ବାହାରୁନି। ଦୁଃଖର ବିଷୟ ସବୁଠୁ ଯେ ଆମର ଗଞ୍ଜାମ ବ୍ଲକରେ କୁହନ୍ତୁ କି ଛତ୍ରପୁର ବ୍ଲକରେ କେତେ ମଧ୍ୟ ଜାଗାରେ ସେମାନଙ୍କର ମାନେ ପମ୍ପଟା କାର୍ଯ୍ୟକାରୀ ହେଉନି, ଯେହେତୁ ପାଣି ବାହାରୁନି ଆଉ ପମ୍ପ କିନ୍ତୁ କାର୍ଯ୍ୟକାରୀ, ମାତ୍ର ଯେଉଁମାନେ ଇଲେକ୍ଟ୍ରି ଦେଇଛନ୍ତି ଏତେ ଯେଉଁ ଟାଟାକୁ ପୁଣି ଆଉଥରେ ସେମାନେ ଟାଟାକୁ ଦେଇଦେଲେ ଶୁଣିଥିଲେ। ଯେଉଁଭଳି ଭାବେ ଚାଷୀଙ୍କର ଅନେକ ଅଭିଯୋଗ ଅଛି, ଅଭିଯୋଗ ଶୁଣିବା ପାଇଁ ଏଠି ଅଫିସର ନାହାନ୍ତି, ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ଦେବା। କ'ଣ କହିବେ ଆଜ୍ଞା, ଆପଣ ଅଭିଯୋଗ କରିବାକୁ ଆସିଥିଲେ, ବର୍ତ୍ତମାନ ତାଲା ପଡ଼ୁଛି, କେମିତି ଦେଖୁଛନ୍ତି? ଆଜ୍ଞା, ଆମେ ଫୋନ୍ ମାଧ୍ୟମରେ ମଧ୍ୟ 2 ବର୍ଷ ହେଲା ବହୁତ ବାର ଆସିଲୁ, 10-12 ମଧ୍ୟ। ଏ ବର୍ତ୍ତମାନ ଆମର ଯେଉଁ ଯେଇଥିଲେ ଯିଏକି ଏବେ ବର୍ତ୍ତମାନ ଦେଖିଲା ବେଳକୁ ତ ନିଜେ ଆପଣ ଦେଖୁଥିବେ, ଅଫିସ ଆସିଲେ ମୋତେ ତାଲା ଲଗାଇ ରହିଛି। ଏ କୋଭିଡ଼ କଟକଣାରେ 1.5 ବର୍ଷ ହେଲା ଚାଷୀ କେଉଁ ଭଳିଆ ହତଚନ୍ତ ହେଉଛନ୍ତି, ଆଉ ଏ ପ୍ରଶାସନ ଆମର ଯେଉଁ ଜେଇ ଅଛନ୍ତି ଯେଉଁମାନେ, ଏ ଲୋକଙ୍କର କିଛି କାମ ହେଉଛି କହୁନାହାନ୍ତି, ହଁ କରିବା ଫଣ୍ଡ ନାହିଁ, ଏଭଳି ଆମକୁ ଦେଖେଇକି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାଫଳରେ ଚାଷୀ ହତଚନ୍ତ ହେଉଛନ୍ତି। ଆଜ୍ଞା, ଏବେ ଚାଷୀ ଆତ୍ମହତ୍ୟା କରିବା ମଧ୍ୟ ବାଧ୍ୟ ହେଲେଣି, କିଛି ଆମର ପାଣିର ଯଦି ନିଷ୍କାସନ ପାଣି ଯଦି ଆମ ଜଳ ମିଳିବନି ଆମେ ଫସଲ କେମିତି କରୁ? ଏତିକି ଆମେ ଅଭିଯୋଗ କାହାକୁ କହିବି? ଇଏ ସମୟ ଯେଉଁ ଅଛି ସରକାରୀ ଅଫିସ ଯେଉଁ ଉଠା ଜଳସେଚନ ବିଭାଗ, ଏ ଅଭିଯୋଗ କାହା ଶୁଣିବେ? କାହିଁକିନା ଅଫିସରେ ବର୍ତ୍ତମାନ ସମୟରେ କେହି ଅଧିକାରୀ ନାହାନ୍ତି, ଅଧିକାରୀଙ୍କୁ ଯଦି ଫୋନ୍ କରିବେ ସେମାନେ କହୁଛନ୍ତି ଫିଲ୍ଡ ଭିଜିଟ୍ ଯାଇଛନ୍ତି, ଏମିତି କେତେ ଦିନ ଏମିତି ଫିଲ୍ଡ ଭିଜିଟ୍, କିନ୍ତୁ ଚାଷୀ ଅଭିଯୋଗ କରୁଛନ୍ତି କେହି ବି ଫିଲ୍ଡ ଭିଜିଟ୍ କରିବା ପାଇଁ ଆସୁନାହାନ୍ତି। ତ ଏଠି ପ୍ରଶ୍ନବାଡ଼ି ସୁଟୁଛି ଯେ 5G ଏଠି କେମିତି କାମ କରୁଛି ଏ ଯେଉଁ ଉଠା ଜଳସେଚନ ବିଭାଗରେ, ତାହା ଆପଣମାନେ ସିଧା ଦେଖିପାରିବେ। ଏ ଆଶା କରିବା ଏଇ ଯେଉଁ ଖବର ପ୍ରସାରଣ ପରେ ଯେଉଁ ଅଧିକାରୀମାନେ ଅଛନ୍ତି, ଅଧିକାରୀମାନେ ଚେତିବେ ଆଉ ପୁଣି ଥରେ ସମୟାନୁବର୍ତ୍ତିତା ଗୁରୁତ୍ୱ ଦେବେ, ଚାଷୀଙ୍କର ଅଭିଯୋଗ ଶୁଣିବା ପରେ ଆମେ ଆଶା କରିବା। ଛତ୍ରପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।